ଉପାନ୍ତ ଇଲାକାରେ ବିଜୁ ସେତୁ ପାଲଟିଛି ମରଣ ଯନ୍ତା। ଛଅ ବର୍ଷ ହେବ ପୋଲ ନିର୍ମାଣ ସରିଥିଲେ ବି ନାହିଁ ଆପ୍ରୋଚ ରାସ୍ତା। ଯାତ୍ରୀଙ୍କ ଯାତାୟତରେ ବାଧକ ରାସ୍ତାର ବିପଦ ସଂକୁଳ ଅବସ୍ଥା। ଆମେ କହୁଛୁ ଓଡ଼ିଶା ଆନ୍ଧ୍ର ସୀମାରେ ଥିବା କୋରାପୁଟ ଜିଲ୍ଲା ବନ୍ଧୁଗା ଅଞ୍ଚଳରେ ଦୀର୍ଘ ଦିନରୁ ଲାଗି ରହିଥିବା ରାସ୍ତା ସମସ୍ୟାର କଥା। ଜୀବନ ଜୀବିକାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ପ୍ରତ୍ୟେକ ଦିନ ଏହି ବାଟ ଦେଇ ଯାଇଥିବା ରାସ୍ତା ଉପରେ ସ୍ଥାନୀୟ ଲୋକେ ନିର୍ଭର କରିଥାନ୍ତି। ଦୀର୍ଘ ସାତ ବର୍ଷ ହେବ ଯାତାୟତ ନିମନ୍ତେ ଏଠାରେ ଏକ ପୋଲ ନିର୍ମାଣ ସରିଛି। ତେବେ ଆଜି ପର୍ଯ୍ୟନ୍ତ ଏହି ପୋଲର ସଂଯୋଗୀକରଣ ରାସ୍ତା ହୋଇନାହିଁ, ଫଳରେ ଏହି ବାଟ ଦେଇ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ୁଛି, ବହୁତ ଖରାପ ହେଉଛି ଯିବା ଆସିବା ପାଇଁ। ବ୍ରିଜ୍ ହୋଇଗଲା କିନ୍ତୁ ସାଇଡ୍ ରାସ୍ତା ଠିକ୍ ହୋଇନଥିବାରୁ ଯିବା ଆସିବା ବହୁତ ଅସୁବିଧା ହେଉଛି। ବର୍ଷା ହେଲେ ତ ଏଇଟା ଯାଇ ହେବନି, ରାସ୍ତାଟା ତ ବର୍ଷା ପଡ଼ିଲେ ଅବସ୍ଥାଟା ହେଉଛି, ଆଉ ବର୍ଷା ନଥିଲେ ସାଇଡ୍ ବଟେଇକି ଯାଉଛୁ ଆଉ। ଏଇଟା ତ ଭଲ ଥିଲା, ସେ ସାଇଡ୍ ରାସ୍ତାଟା ଭଲ ଥିଲା, ଇଏ ରାସ୍ତାଟା ଟିକେ ବର୍ଷା ବର୍ଷା ହେବାରୁ ଟିକେ ଅସୁବିଧା ଟିକେ ହେଉଛୁ ଆଉ। ତେବେ ଖାଲି ବନ୍ଧୁଗାଁ ଅଞ୍ଚଳ ନୁହେଁ, ଲକ୍ଷ୍ମୀପୁର ଏବଂ ବନ୍ଧୁଗାଁକୁ ସଂଯୋଗ କରୁଥିବା ଗାଲିପେଣ୍ଡିଲି ସେତୁର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ନିର୍ମାଣ ହୋଇଥିବା ପୋଲକୁ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇନଥିବା ବେଳେ ଲୋକମାନେ ଜୀବନକୁ ବିପଦରେ ପକାଇ ଯାତାୟତ କରୁଛନ୍ତି। ଏମିତିକି ଅନେକ ସମୟରେ ଏଠାରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଥିବାର ନଜିର ରହିଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ବହୁତ ହଇରାଣ ହେଇକି ଯାଉଛୁ ଆଜ୍ଞା, ନିଜେ ପଥର ପକଉଛୁ, କଷ୍ଟ ହେଇ ଯାଉଛୁ। ଆମେ ତ ଏବେ କାମ ହେଲା ପରେ ଡ୍ରାଇଭର୍ସନ୍ ଦେଲା ବେଳକୁ ଇଆଡ଼େ ଯାଉଛୁ, ଡ୍ରାଇଭର୍ସନ୍ ରାସ୍ତା ବି ପ୍ରତ୍ୟେକ ବର୍ଷ ଛଅ ସାତ ବର୍ଷ ହେଲାଣି ଯାଉଛୁ, ବହୁତ ହଇରାଣରେ ଯାଉଛୁ ଆମେ ଆଜ୍ଞା। ରାସ୍ତାଟା ବର୍ତ୍ତମାନ ଏବେ ବର୍ଷା ଯେଉଁ ହେଲା, ବର୍ଷା ଫଳରେ ଏଠି ଗାତ ହୋଇଯାଇଥିଲା, ପଥର ଗୁଡ଼ାକ ପକେଇକି ବହୁତ ଅସୁବିଧାରେ ଗଲୁ। ଯଦି କୌଣସି ଅସୁବିଧା ରିସ୍କରେ ଯିବୁନି ବୋଲି କହିଲେ ପାସେଞ୍ଜର ଆମ ଉପରେ ଚଢ଼ୁଛନ୍ତି। ବିକାଶକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଗାଁ ଗାଁକୁ ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି। ତେବେ ବନ୍ଧୁଗାଁ ଅଞ୍ଚଳରେ ଏହି ରାସ୍ତା ସମସ୍ୟା ସରକାରଙ୍କ ମିଥ୍ୟାକୁ ପଦାରେ ପକାଇଛି। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।